ଆଜିର ଏହି ସ୍ୱତନ୍ତ୍ର ଏକ୍ସପ୍ଲେନରରେ ଜୁଲାଇ 2026ର ମାସିକ ରାଶିଫଳ ଉପରେ ଆସନ୍ତୁ ସମ୍ପୂର୍ଣ୍ଣ ଦୃଷ୍ଟି ପକାଇବା। ଏହି ଜୁଲାଇ ମାସର ଗ୍ରହ ଚଳନ ବ୍ୟକ୍ତିଗତ ଭାଗ୍ୟକୁ କିପରି ଏକ ନୂଆ ରୂପ ଦେବ, ଆସନ୍ତୁ ଏହି ରହସ୍ୟକୁ ଜାଣିବା। ସୂର୍ଯ୍ୟଙ୍କ କର୍କଟ ଚଳନ ଏବଂ ଅନ୍ୟ ଗ୍ରହମାନଙ୍କର ଶୁଭ ସ୍ଥିତି ଏହି ମାସରେ ଏକ ବ୍ୟାପକ ସକାରାତ୍ମକ ପରିବର୍ତ୍ତନର ସୂଚନା ଦେଉଛି। ମେଷ ରାଶିର ଲୋକେ ଡିଜିଟାଲ ଜ୍ଞାନ କୌଶଳରୁ ଲାଭବାନ ହେବେ, କିନ୍ତୁ ରକ୍ତଚାପ ପ୍ରତି ସତର୍କତା ଏବଂ ଜୀବନସାଥୀଙ୍କର ପରାମର୍ଶ ନିତାନ୍ତ ଜରୁରୀ। ବୃଷ ରାଶି ପାଇଁ ସରକାରୀ କାର୍ଯ୍ୟରେ ଅପୂର୍ବ ସଫଳତା ରହିଛି, ତଥାପି ଆଣ୍ଠୁଗଣ୍ଠି ଯନ୍ତ୍ରଣା ଭଳି ଶାରୀରିକ ସମସ୍ୟା ପ୍ରତି ଟିକେ ସାବଧାନ। ମିଥୁନ ରାଶିଙ୍କ ଆର୍ଥିକ ଅଭିବୃଦ୍ଧି ଅତ୍ୟନ୍ତ ଉଚ୍ଚକୋଟୀରେ ହେବ, ମାତ୍ର ଲିଭରକୁ ସୁସ୍ଥ ରଖିବାକୁ ବାହାର ଖାଦ୍ୟ ସମ୍ପୂର୍ଣ୍ଣ ବର୍ଜନ କରନ୍ତୁ। କର୍କଟ ରାଶିକୁ ପୈତୃକ ସମ୍ପତ୍ତି ଓ ନୂଆ ପଦବୀରୁ ଲାଭ ମିଳିବ, ହେଲେ ମଧ୍ୟମ ଭାଗରେ ଦାମ୍ପତ୍ୟ ଜୀବନରେ ଟିକେ ଧୈର୍ଯ୍ୟ ରଖିବା ନିହାତି ଦରକାର। ସିଂହ ରାଶିର ବୈଦେଶିକ ବ୍ୟବସାୟ ନିଶ୍ଚିତ ବିସ୍ତାର ହେବ, କିନ୍ତୁ କର୍ମଚାପ ଜନିତ ଅନିଦ୍ରା ଦୂର କରିବାକୁ ନିୟମିତ ଯୋଗ ଅଭ୍ୟାସ ଜରୁରୀ। କନ୍ୟା ରାଶିଙ୍କୁ ଆଇଟି କ୍ଷେତ୍ରରେ ବିପୁଳ ସୁଯୋଗ ମିଳିବା, ଆଉ ସବୁଠୁ ବଡ଼ କଥା ଦୀର୍ଘଦିନର କ୍ରୋନିକ୍ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବା। ତୁଳା ରାଶି ବଡ଼ କମ୍ପାନୀରେ ଉଚ୍ଚ ପଦବୀ ନିଶ୍ଚୟ ହାସଲ କରିବେ, ତଥାପି ମେରୁଦଣ୍ଡ ସୁସ୍ଥ ରଖିବାକୁ ନିଜର ବସିବା ଶୈଳୀ ପ୍ରତି ଧ୍ୟାନ ଦେବେ। ବିଚ୍ଛା ରାଶି ପାଇଁ ଉଚ୍ଚଶିକ୍ଷା ଏବଂ ବିଦେଶ ବ୍ୟବସାୟରେ ଅପୂର୍ବ ସଫଳତା ରହିଛି, ତା ସହ ଆଧ୍ୟାତ୍ମିକ ଗୁରୁଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଧନୁରାଶି ପାଇଁ ଆରମ୍ଭରୁ ଟିକେ ସତର୍କତା ଦରକାର, କିନ୍ତୁ ମାସ ଶେଷ ଆଡ଼କୁ ଅଟକି ରହିଥିବା ଅର୍ଥ ନିଶ୍ଚୟ ଫେରିଆସିବ। ମକର ରାଶି ପାଇଁ ସମୟ ଅତ୍ୟନ୍ତ ଅନୁକୂଳ। ବିବାହ ପ୍ରସ୍ତାବ ସହ ଆନ୍ତର୍ଜାତୀୟ ପ୍ରୋଜେକ୍ଟର ନେତୃତ୍ୱ ନେବାର ବଡ଼ ସୁଯୋଗ ଆସିବ। କୁମ୍ଭ ରାଶି ଆଇନଗତ ମାମଲାରେ ନିଶ୍ଚିତ ବିଜୟ ଲାଭ କରିବେ, ମାତ୍ର ନିଜ ମଧୁମେହ ଏବଂ ଗ୍ୟାଷ୍ଟ୍ରିକ୍ ଉପରେ କଡ଼ା ନଜର ରଖିବା ଜରୁରୀ। ମୀନ ରାଶିଙ୍କୁ ସୃଜନଶୀଳ ଏବଂ ଗବେଷଣା କ୍ଷେତ୍ରରେ ଅଭୂତପୂର୍ବ ସଫଳତା ମିଳିବ, କିନ୍ତୁ ଶାରୀରିକ କ୍ଳାନ୍ତି ଦୂର କରିବାକୁ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଏହି ନିଖୁଣ ଏବଂ ଗଭୀର ରାଶିଫଳ ଗଣନା ପାଇଁ ଶ୍ରୀମାନ ଅଙ୍କିତ ପାଣିଗ୍ରାହୀଙ୍କୁ ଆମର ବିଶେଷ କୃତଜ୍ଞତା। ସେ ଏହିସବୁକୁ ସମ୍ଭବ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଗ୍ରହସ୍ଥିତି ବର୍ଷର ବାକି ସମୟ ପାଇଁ କିପରି ନିୟତି ସ୍ଥିର କରିବ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ।